ଧାମନଗର ଉପନିର୍ବାଚନ ଚାଲିଥିଲା। ଧାମନଗର ଉପନିର୍ବାଚନରେ ମଧ୍ୟ ଦୁଇଟି ପ୍ରମୁଖ ଦଳ ବିଜେପି ବିଜେଡି ଜୋରଦାର ପ୍ରୟାସ କରୁଥିଲେ, କିନ୍ତୁ ସେଇଠି କେଉଁଠି ନା କେଉଁଠି ବିଜେଡି ଚିତ୍ପଟାଙ୍ଗ ପାରିଲା ଏବଂ ବିଜେପି ମଧ୍ୟ ହାତେଇଲା ଧାମନଗର ଉପନିର୍ବାଚନଟିକୁ। ସମାନ ଭାବରେ ଯଦି ପଦ୍ମପୁର ଉପନିର୍ବାଚନ ଦେଖିବାକୁ ଯିବା, ଗତକାଲି 13 ଜଣ ପ୍ରାର୍ଥୀ ମଧ୍ୟ ନିଜ ନାମାଙ୍କନ ଭରିଲେ ଏବଂ ଆଜି ମଧ୍ୟ ରହିଛି ଯାଞ୍ଚ ପ୍ରକ୍ରିୟା। 5 ତାରିଖ ଦିନ ମଧ୍ୟ ପଦ୍ମପୁରବାସୀ ନିଜର ବହୁମୂଲ୍ୟ ଭୋଟ ଦେବେ ଏବଂ ନିଜର ବିଧାୟକକୁ ବାଛିବେ। ତେଣୁ ଏହାରି ଭିତରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଯେହେତୁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହୋଇଛି, ମଧ୍ୟ ତାପରେ ମଧ୍ୟ ପ୍ରାର୍ଥୀମାନେ ନିଜ ଯେଉଁ କ୍ୟାମ୍ପେନିଂ କରିବେ ଏବଂ ନିଜ ଭୋଟକୁ ହାତେଇବା ପାଇଁ ମଧ୍ୟ ବିଭିନ୍ନ ପ୍ରତିଶ୍ରୁତି ଦେବେ। କିନ୍ତୁ ଏହାରି ଭିତରେ ବିଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆସିଛି। ବରଗଡ଼ କଥା କହିବାକୁ ଯିବା, ଯେହେତୁ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ, କିନ୍ତୁ ଏଠି ଚାଷୀଙ୍କ ସମସ୍ୟା କହିଲେ ନ ସରେ। ଏଠି ଚାଷୀମାନେ ବିଭିନ୍ନ ଦଫା ଦାବି ନେଇକି ମଧ୍ୟ ଏବେ ବି ଧାରଣା ଜାରି ରଖିଛନ୍ତି। ସେହିପରି ଯଦି ପାଇକ ବଜାର କଥା ଦେଖିବାକୁ ଯିବା, ଯେହେତୁ ଆମେ ପାଇକ ବଜାର ରହିଛି, ଏଠି ପାଖାପାଖି 4ରୁ 5ଟି ପ୍ରମୁଖ ଦାବି ନେଇକି ଏଠି ଯେଉଁ ଜନଜାଗରଣ ଯୁବ ସଂଗଠନ ପକ୍ଷରୁ ଏବଂ ଏହି ଜନଜାଗରଣ ଯୁବ ସଂଗଠନ ପକ୍ଷରୁ ଯେଉଁ 48 ଘଣ୍ଟିଆ ମଧ୍ୟ ବନ୍ଦ ଡାକରା ଦିଆଯାଇଥିଲା, ଏଥିରେ ଅନେକ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ପାଇକ ବଜାର ସେ ଯେଉଁ ଜନଜାଗରଣ ଯୁବ ସଂଗଠନ ପକ୍ଷରୁ ଦିଆଯାଇଥିବା ଧାରଣା ବା 48 ଘଣ୍ଟିଆ ଯେଉଁ ବନ୍ଦ ଡାକରା, ଇଏ ହେଉଛି ଆପଣ ଯଦି ନିବେଦିତ ଦେଖିବାକୁ ଯିବା ଇଏ ଅଞ୍ଚଳକୁ ଯେଉଁ ଉପନିର୍ବାଚନ ଚାଲିଛି, ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ନିଜେ ବିଜେଡି ପକ୍ଷରୁ ଏ ଅଞ୍ଚଳକୁ ମଧ୍ୟ କେଉଁଠି ନା କେଉଁଠି ତଦାରଖ କରୁଛନ୍ତି। କିନ୍ତୁ ଏଠି ପ୍ରମୁଖ ଦାବି ହେଉଛି ଶିକ୍ଷା ସ୍ୱାସ୍ଥ୍ୟ କଥା, ଯେଉଁ ଏଠି ସିଏସ୍ସି ରହିଛି, କ୍ଷମା କରିବେ, ଏଠି ଯେଉଁ ପିଏସ୍ସି ରହିଛି ଅର୍ଥାତ୍ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଇଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ କେମିତି ସିଏସ୍ସି ଅର୍ଥାତ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମାନ୍ୟତା ଦିଆଯିବ, ସେଥିପାଇଁ ମଧ୍ୟ କେଉଁଠି ନା କେଉଁଠି ଯୁବ ଯେଉଁ ସଂଗଠନ ପକ୍ଷରୁ ମଧ୍ୟ ଇଏ ପ୍ରତିବାଦ କରାଯାଉଛି। ଆଉ ଗୋଟିଏ ହେଉଛି ମଧ୍ୟ ଏ ଯେଉଁ ପାଇକ ବଜାର ରହିଛି, ଏହାକୁ ଏନ୍ଏସି ମାନ୍ୟତା ଦେବା ଦରକାର। ଏନ୍ଏସି ମାନ୍ୟତା ଗୋଟିଏ ପ୍ରମୁଖ ଦାବି ହୋଇଛି, ଯେଉଁ ପର୍ଯ୍ୟନ୍ତ ସରକାର ଦାବି ନ ମାନୁଛନ୍ତି ସେ ପର୍ଯ୍ୟନ୍ତ ଏଭଳି ଭାବେ ପ୍ରତିବାଦ ଜାରି ରହିବ। ଆଲୋଚନା କରିବା ବାସ୍ତବ ଆଜ୍ଞା, ଆପଣଙ୍କ ପ୍ରମୁଖ ଦାବି ଆମେ ଦେଖୁଛୁ, ଆପଣଙ୍କ ବ୍ୟାନରରେ 3ଟି ପ୍ରମୁଖ ଦାବି ରହିଛି, ପ୍ରମୁଖ ଦାବି ଗୁଡିକ କ'ଣ? ଏଠି ଯାହା ଚର୍ଚ୍ଚା ହେଉଛି, ଇଏ ଅଞ୍ଚଳରେ ଯେହେତୁ ଉପନିର୍ବାଚନ ଚାଲିଛି, ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ଇଏ ବିଜେଡି ପକ୍ଷରୁ ମଧ୍ୟ ତଦାରଖ କରୁଛନ୍ତି, କିନ୍ତୁ ଆପଣ ତ ଅଭିଯୋଗ କରୁଛନ୍ତି ଆଜ୍ଞା ପିଏସ୍ସି ମେଡିକାଲ ରହିଛି, ଡାକ୍ତରଙ୍କ ଅଭାବ ରହିଛି, ଏଠି ସ୍ୱାସ୍ଥ୍ୟମନ୍ତ୍ରୀ କରୁଛନ୍ତି କ'ଣ? ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଦେଇଦେଇଛନ୍ତି ଯେ ତୁମେ ଗୋଟେ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ହବ ବୋଲିକିରି, ଆମେ ଡକ୍ଟର ଖୋଜିମୁ ଆର୍ ଆମର ସେ ସିଏ ତାପରେ ଦେବେ ସେମାନେ, ଆମେ ଡକ୍ଟର ଖୋଜି ସାରିଲା ପରେ ସେମାନେ ଡକ୍ଟର ଦେବେ। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଡକ୍ଟର ଖୋଜିନି ପାରନ୍ ବୋଲେ ସ୍ୱାସ୍ଥ୍ୟମନ୍ତ୍ରୀ ନି ରହିବାରଟା ଭଲ ହେ। ଆଉ ଗଭର୍ଣ୍ଣମେଣ୍ଟକେ କୁହାଯିବା ଯେ ସ୍ୱାସ୍ଥ୍ୟ ବିଭାଗଟା ସରକାରରୁ କାଢ଼ି ଦିଆଯାଉ, ଆଉ ସ୍ୱାସ୍ଥ୍ୟ ବିଭାଗ ନି ରଖୁନ୍, ଯେହେତୁ ଏଇଟା ସ୍ୱାସ୍ଥ୍ୟ ହେଉଛି ଗୋଟେ ମୌଳିକ ସୁବିଧା, ସମସ୍ତଙ୍କର ଗୋଟେ ମୌଳିକ ସୁବିଧା ରହିଛି, ଶିକ୍ଷା ସ୍ୱାସ୍ଥ୍ୟ ଏଇଟା ସବୁ ସବୁ ହେଉଛି ମୌଳିକ ସୁବିଧା। ଯଦି ସରକାର ଆମକୁ ମୌଳିକ ସୁବିଧା ଦେଇନି ପାରେ ବେଲେ ସେ ମୌଳିକ ସୁବିଧା ଯଦି ଦେଇନି ପାରେ ସେ ବିଭାଗଟା ବନ୍ଦ କରାଯାଉ। କେତେ ଲୋକ ଏ ଯୋଉ ପାଇକ ଅଞ୍ଚଳରେ ବ୍ଲକରେ ପାଖାପାଖି କେତୋଟି ଗାଁ ରହିଛି, ଇଏ ଯୋଉ ପିଏସ୍ସି ଉପରେ କେତେ ଲୋକ ନିର୍ଭର କରନ୍ତି? ଆଜ୍ଞା, ଆମର ପିଏସ୍ସି ଉପରେ 36ଟା ପଞ୍ଚାୟତ ଲୋକ ନିର୍ଭର କରୁଛନ୍, ପାଖାପାଖି 2 ଲକ୍ଷ ଲୋକ। ଆଜ୍ଞା, ବିଡ଼ମ୍ବନା କଥା, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି ବା ଏ ଅଞ୍ଚଳକୁ ତଦାରଖ କରିବେ, ତ କେଉଁଠି ନା କେଉଁଠି ଯଦି ମେଡିକାଲ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହୋଇପାରୁନି, ସରକାର ତାହେଲେ କୋଉ ଦିଗରେ ଉନ୍ନତି କରୁଛନ୍ତି? ଆଜ୍ଞା, ଯଦି ଉନ୍ନତିର କଥା କହିବ ବୋଲେ ଉନ୍ନତି ହେଇଛି ଆଜ୍ଞା, ପରଦିନ ରାତି ଇନୋଭା ଗାଡି ଯାଉଥିଲା ବେଲେ ଏନୁ ଯାଇନି ପାରିଲା ବୋଲିକରି ଆମର ଏ ମେନ୍ ଛକର ରାସ୍ତାଟା ପରଦିନ ରାତିରାତି ବନିଛି, ରାତି 10:30 ବଜେ ବନିଛି ପରଦିନ ରାତିର, ମାନେ ନେତା ମନ୍ତ୍ରୀ ମାନେ ଲ୍ୟାଣ୍ଡ କ୍ରୁଜର ଇନୋଭା ଫର୍ଚୁନର ଗାଡି ଯାଇନି ପାରୁଥିଲେ, ତ ସେଥିର ଲାଗି ସେନୁ ବନୁଛେ ସେଟା ରାତି। ଆଲୋଚନା ହେଉଛି ଏହା ନେଇକି ମଧ୍ୟ ଆପଣଙ୍କ ଦାବି ପରେ 48 ଘଣ୍ଟିଆ ଯୋଉ ବନ୍ଦ ଡାକରା ଦେଇଥିଲେ, ଏ ନେଇକି ମଧ୍ୟ ଗୋଟିଏ ସରକାର ପ୍ରଶାସନ ସ୍ତରରେ ଅର୍ଥାତ୍ କୁହାଯାଇପାରିବ ଶାସକ ଦଳ ସ୍ତରରେ ଗୋଟିଏ ଆଲୋଚନା କରିବା ପାଇଁ ଆପଣଙ୍କ ପ୍ରତିଶ୍ରୁତି ମିଳିଲା, ସେ ଆଲୋଚନା କ'ଣ ଥିଲା, କିଏ ଆପଣଙ୍କୁ ଆଲୋଚନା କରିବାକୁ ଦେଲେ? ଆଲୋଚନା ପ୍ରଥମ ଦିନ ଆମର ଆସିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ତାଙ୍କର ତ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଜାଗାରେ ତାଙ୍କ ନାଁ ବଦଳେଇ ଦେଇଛୁ, ସ୍ୱାର୍ଥମନ୍ତ୍ରୀ କରିଦିଆ ହେଇଛି, ସେ ତାଙ୍କ ସ୍ୱାର୍ଥ ପାଇଁ ଆସିଛନ୍ତି ସ୍ୱାର୍ଥମନ୍ତ୍ରୀ। ଆଉ ଗୋଟେ ବି ତାଙ୍କର ନାଁ ଦିଆହଉଛି ସରେଣ୍ଡର ମନ୍ତ୍ରୀ, ସେ ଆମ ସାମ୍ନାରେ ସରେଣ୍ଡର କରିଦେଲେ ଯେ ମୁଁ କିଛି କରିପାରିବିନି, ତମେ ଡକ୍ଟର ଖୋଜ। ସେଥିପାଇଁ ମୁଁ ସମସ୍ତ ଡକ୍ଟର ଭାଇମାନଙ୍କୁ ଓଡ଼ିଶାର ହାତ ଯୋଡ଼ି ଅନୁରୋଧ କରିବି ଯେ କୌଣସି ବି ଡକ୍ଟର ଯଦି ଲୋକଙ୍କ ପାଇଁ ନିଜ ସ୍ୱାର୍ଥ ଛାଡ଼ି ଲୋକଙ୍କ ପାଇଁ ଯଦି କିଏ ସ୍ୱାସ୍ଥ୍ୟ ବିଭାଗରେ ଆସିଛନ୍ତି, ତ ସେ ଡକ୍ଟରମାନଙ୍କୁ ଅନୁରୋଧ, ସେ ପାଇକମାଲ ଆସି ଆମ ପାଇକମାଲର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଦ୍ୱାରା ତ କିଛି ହେବନି, ସେ ସ୍ୱାର୍ଥମନ୍ତ୍ରୀ ଓ ସରେଣ୍ଡର ମନ୍ତ୍ରୀରା ତାଙ୍କ ନାଁଟା ଠିକ୍ ରହୁଛି, ତାଙ୍କ ସ୍ୱାର୍ଥ ପାଇଁ ଆସି ଏଠି ବୁଲି ବୁଲି ସେ ଏବେ ଆସୁଛନ୍ତି। ଏତେ ବଡ଼ କରୋନା ମହାମାରୀ ଗଲା, କେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦେଖାଦେଲାନି।